ବେଆଇନ ଗୋଚାଳନ ଅଭିଯୋଗରେ 31 ଗିରଫ। କଟକ ଜିଲ୍ଲାର ନରସିଂହପୁର, ଆଠଗଡ ସମେତ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରୁ ବେଆଇନ ଭାବେ ଗୋରୁ ଚାଲାଣ ଅଭିଯୋଗରେ 31 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ଠାରୁ 12ଟି ପିକଅପ୍ ଭ୍ୟାନ୍, ଗୋଟିଏ କାର୍, 21ଟି ମୋବାଇଲ ଫୋନ୍ ସହ 87,530 ଟଙ୍କା ଜବତ କରାଯାଇଛି। ସେପଟେ ବିଭିନ୍ନ ପିକଅପ୍ ଭ୍ୟାନ୍ରେ ଚାଲାଣ କରାଯାଉଥିବା ପ୍ରାୟ 105ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଅଁରପାଳ ଥାନା ପକ୍ଷରୁ ତଳମୂଳ ଅଞ୍ଚଳରେ ଏହି ଗୋଚାଲାଣକାରୀଙ୍କୁ ଧରିବାକୁ ଉଦ୍ୟମ କରୁଥିଲେ। ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଛି।